ଆହା ଆହା ଓ ଭାଇ ଓ ଭଉଣୀମାନେ, ଆଇ ହୋପ୍ ମୁଁ ତ ଭଲରେ ଅଛି। ଆଉ ଆପଣମାନେ ବି ଭଲରେ ଥିବେ। ହ୍ୱାଟ୍ସଅପ୍ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆପଣମାନେ ମୋ ବ୍ଲଗରେ ଦେଖିଥିବେ, ମୋ ବ୍ଲଗରେ ହାଇ ହ୍ୟାଲୋ ଏସବୁ ନଥାଏ। ମୋ ବ୍ଲଗରେ ଗୋଟେ ଷ୍ଟୋରି ଥାଏ, ଆଉ ମୁଁ ସବୁବେଳେ ଷ୍ଟୋରି ଟେଲିଂ ବ୍ଲଗ ବନାଏ। ଆପଣମାନେ ଯଦି ଦେଖିନାହାନ୍ତି ତ ମୋ ପ୍ରିଭିୟସ୍ ବ୍ଲଗ ଗୁଡ଼ାକ ଯାଇକି ଦେଖିପାରିବେ। ମୁଁ କ'ଣ ପାଇଁ ଷ୍ଟୋରି ଟେଲିଂ ବ୍ଲଗ କରେ, କାହିଁକି ନା ଆମେ ପିଲାବେଳଠୁ ହିଁ ଷ୍ଟୋରି ଶୁଣିବା ଆଉ ଶୁଣେଇବା ଭଲ ପାଉ। ସୋ ଆପଣ ଭାବୁଥିବେ ହ୍ୱାଇ, ସୋ ଦେର୍ ଇଜ୍ ନୋ ଭାଇ, ଦେର୍ ଇଜ୍ ନୋ ଶିବା। ମୁଁ ଏମିତି ବ୍ଲଗ ବନାଏ ଯୋଉଟା କି ଆପଣଙ୍କ ହାର୍ଟକୁ ଫିଲ୍ ହବ ଆଉ ଆପଣ ସେ ଭାଇବକୁ ମେହସୁସ କରିପାରିବେ। ତ ଦେଖନ୍ତୁ, ମୁଁ ଡେଲି ବ୍ଲଗ୍ସ ନ ବନେଇ ପାରେ, ତ ମୁଁ କ୍ୱାଣ୍ଟିଟିରେ ଫୋକସ୍ କରେନି, ଓନ୍ଲି କ୍ୱାଲିଟିରେ ଫୋକସ୍ କରେ। ଏ ଭିଡ଼ିଓରେ ଆପଣମାନଙ୍କୁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ବ୍ଲଗ୍ସ ଗୁଡ଼ାକ ସବୁ ଏ ଟାଇପ୍ର ରହିବ। ଆଉ ଆଇ ଏମ୍ ସିଓର ଏହି ଜର୍ଣ୍ଣିରେ ଆପଣଙ୍କୁ ବି ବହୁତ ମଜା ଆସିବ। ଜର୍ଣ୍ଣିରେ ଆମକୁ ଲେଟ୍ରେ ସକ୍ସେସ୍ ମିଳିପାରେ, କିନ୍ତୁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ଆଉ ସେଇ ସକ୍ସେସ୍ ବି ଆମେ ଦିନେ ନା ଦିନେ ଆଚିଭ୍ କରିନେବା। ତ କ୍ଷୀରବାଲା ଭାଇନା ବି ପଳେଇ ଆସିଲେଣି, ଆଉ ସେ ତା କାମ କରୁଛି, ଆଉ ଆପଣମାନେ ବି ଆପଣଙ୍କ କାମ କରିଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍। ତ ମିଶିବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଇ ଟେକ୍ କେୟାର।